ଆସନ୍ତି ତାକୁ ଆମ ପ୍ରଡକ୍ଟଟା ଦେଲୁ ସେ ଟେଷ୍ଟ କରି କହିବ କୋଉ ଭଳିଆ ଲାଗୁଛି। ଏ ତ କୋଲଗେଟ ଭଳିଆ ଲାଗୁଛି। ହଁ କୋଲଗେଟ। କୋଲଗେଟ କଣ ଚାଖିବା ମତେ ବି ଜିନିଷ? ଦିଅ। ଏ କିଛି କହୁନ। ସରି ହେ ଆଚାର ଆଣିବା ଜାଗାରେ ମୁଁ ଏଇ କୋଲଗେଟଟା ନେଇ ପଳେଇ ଆସିଛି। ଆର ଥର ଆସିଲେ ଆଚାର ଆଣିବି ଆଉ ଆପଣମାନେ ଚାଖିକି ମତେ କହିବେ ଟେଷ୍ଟଟା କେମିତି ହେଇଛି। ମୁଁ ଚାଖିବି ଟେଷ୍ଟଟା ଜଣା ପଡିବ କୋଉ ଭଳିଆ। ତାହେଲେ ଚାଲ। ଏ ବାଳ ବିମଲ ଗୋଟେ ଅଛି ନା କଣ ଦିଏ ମୁଁ ଖାଏ। ଏଇ ମୁଁ ଛିଣ୍ଡେଇଲି। କେଶର ନା ବାଳ ନ ଖାଇଲେ ପାଟିଟା କେମିତି ଖଟା ଖଟା ଲାଗେ। ନ ଖାଇଲେ ମୋର ବି ମୁହଁଟା ଦୁର୍ଗନ୍ଧ ଲାଗେ। ହେଇ ମୁହଁ ବନ୍ଦ କର ବାଳ କି ଦୁର୍ଗନ୍ଧ। ସସ୍ମିତା ବିମଲଟା କାଟିଲୁ। ହଁ ଯାଉଛି। ତାକୁ କଣ ଦେଖୁଛୁ ମୋ ସଫଳଟା କାଟ ପଇସା ମୁଁ ଦଉଛି ନା। ହଁ ହେଇଗଲା। କଣ ରେ ତୋ ବିମଲରୁ କେଶର ବାହାରିଲା? କେଶର ନା ବାଳ ନ ଖାଇଲେ ଝାଡା ବସି ହୁଏନି। ତାହେଲେ ଆପଣମାନେ ଶୁଣନ୍ତୁ। ଦୁଇଟା ବିମଲ ଖାଇବେ ଦୁଇ ଯିବା ପୂର୍ବରୁ। ବିମଲ ଖାଅ ଆଉ ଲାଟିନ୍ ଯାଅ।